ପିଲାମାନେ ଆମେ ପାର୍ଟ ୱାନ୍ରେ ଦେଖିଥିଲୁ ଯଦୁନାଥ ବାବୁଙ୍କର ଆଖି ଧୀରେ ଧୀରେ ମୁଦ୍ରିତ ହୋଇଗଲା। ଫୁଲର ଅଟହାସ୍ୟ ହସ ଏବଂ ବିଲୁଆର ବିକଟାଳ ଶବ୍ଦରେ ଯଦୁନାଥ ବାବୁଙ୍କର ଅନ୍ତଃକରଣର ତନ୍ତ୍ରୀଗୁଡ଼ିକ ଥରାଇ ଦେଉଥିଲା। ଧୀରେ ଧୀରେ ଫୁଲର ବିକଟାଳ ମୂର୍ତ୍ତିଟି ଯଦୁନାଥ ବାବୁଙ୍କର ପାଖାପାଖି ହେଲା ଏବଂ ଯଦୁନାଥ ବାବୁ ଭୟରେ ଉଚ୍ଚ ସ୍ୱରରେ ଚିତ୍କାର କରି କହୁଥାନ୍ତି, ମୋତେ ଛାଡ଼ିଦିଅ ଫୁଲ, ମୋତେ ଛାଡ଼ିଦିଅ। ମୁଁ ବା ତମର କ'ଣ ଦୋଷ କରିଛି? ମୁଁ ତ ଆଜି ଏ ଜାଗାରେ ଏ ଜଙ୍ଗଲରେ ନୂଆ। ଫୁଲ ଜୋରରେ ଅଟହାସ୍ୟ ହସ ହସୁଥାଏ ଏବଂ କହିଲା, ବାବୁ ମୁଁ ବି ସେଦିନ ବହୁତ ଅନୁରୋଧ କରିଥିଲି, କେତେ ନେହୁରା ହେଇଥିଲି, ଲୋକମାନେ ମୋତେ କ'ଣ ଛାଡ଼ି ଦେଇଥିଲେ ବାବୁ, ମୁଁ ନିର୍ଦ୍ଦୋଷ, କିନ୍ତୁ ଲୋକମାନେ ମୋ କଥା କ'ଣ ଶୁଣିଥିଲେ ବାବୁ, ବିନା ଦୋଷରେ ମୋର ଜୀବନ ନେଇଗଲେ। ଏଇ କଥା କହି ଫୁଲ ଜୋରରେ କାନ୍ଦିବାକୁ ଲାଗିଲା। ଯଦୁନାଥ ବାବୁ ଚିତ୍କାର କରୁଥାନ୍ତି, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ ଫୁଲ। କିନ୍ତୁ ଫୁଲ ଯଦୁନାଥ ବାବୁଙ୍କର କଥା ଶୁଣିଲା ନାହିଁ। ଯଦୁନାଥ ବାବୁଙ୍କର ଶରୀରକୁ ଘୋଷାରେ ଘୋଷାରି ନେଉଥାଏ ଏବଂ ବିକଟାଳ ହସ ହସୁଥାଏ। ଫୁଲ ଯଦୁନାଥ ବାବୁଙ୍କର ଶରୀରକୁ ଜଙ୍ଗଲ ନିକଟରେ ଥିବା ମଶାଣୀକୁ ନେଇଗଲା। ନିଜ ହାତରେ ଧରିଥିବା ଶକ୍ତ ଛୁରିକାରେ ଯଦୁନାଥ ବାବୁଙ୍କର ଶରୀରକୁ ଖଣ୍ଡବିଖଣ୍ଡିତ କରିଦେଲା। ରକ୍ତ ଜୋଡ଼ୁବୁଡ଼ୁ ଶରୀରଟି ତଳେ ପଡ଼ିଥାଏ। ଫୁଲ ସେହି ଖଣ୍ଡବିଖଣ୍ଡିତ ଶରୀରର ଚାରିପଟେ ଏକ ବିକଟାଳ ଶବ୍ଦ କରି ଘୁରି ବୁଲୁଥାଏ। ସକାଳ ସୂର୍ଯ୍ୟଙ୍କର କିରଣ ବିଚ୍ଛୁରିତ ହୋଇ ପଡ଼ିଥାଏ। ଜଙ୍ଗଲରେ ପକ୍ଷୀମାନଙ୍କର ରାବ ଶୁଭୁଥାଏ। ଯଦୁନାଥ ବାବୁ ଚେତାଶୂନ୍ୟ ଅବସ୍ଥାରେ ସରକାରୀ କ୍ୱାର୍ଟରର ଗୋଟିଏ ଖଟ ଉପରେ ଶୋଇଥାନ୍ତି। ରାମୁର ବାବୁ ବାବୁ ଡାକରେ ଯଦୁନାଥ ବାବୁ ଏକ ଭୟଙ୍କର ଚିତ୍କାର କରି ଉଠି ପଡ଼ିଲେ, ମୋତେ ଛାଡ଼ିଦିଅ ଫୁଲ, ମୋତେ ଛାଡ଼ିଦିଅ, ମୁଁ ବା ତୁମର କି ଦୋଷ କରିଛି? ରାମ କହିଲା, କ'ଣ ହେଲା ବାବୁ, କିଛି ଦୁଃସ୍ୱପ୍ନ ଦେଖିଲେ କି? ଯଦୁନାଥ ବାବୁ ଉତ୍ତର ଦେଲେ, ନାହିଁ ରାମ, ସେ କିଛି ନାହିଁ, କିନ୍ତୁ ମୁଁ ଯେ ଜୀବିତ, ଏ ଜଙ୍ଗଲରେ ମୁଁ କୁଆଡ଼େ ଥିଲି, ଏଠାକୁ କେମିତି ଆସିଲି? ରାମ କହିଲା, ମୁଁ ଆପଣଙ୍କୁ ଜଙ୍ଗଲରୁ ଆଣିଲି, ହେଲେ ଆପଣ କେମିତି ଜଙ୍ଗଲକୁ ଗଲେ? ଯଦୁନାଥ ବାବୁ କହିଲେ, ରାମ ମୁଁ ଗୋଟିଏ କଥା ପଚାରିବି, ସତ କହିବ? ଏ ଫୁଲ କିଏ? ସେ କ'ଣ ଏ ଗାଁର ଝିଅ? ରାମ କହିଲା, ହଁ ଆଜ୍ଞା, ସେ ଏଇ ଗାଁର ଝିଅ, କିନ୍ତୁ ଦୁର୍ଭାଗ୍ୟ ତାକୁ ବଞ୍ଚିବାକୁ ଦେଲା ନାହିଁ। ଯଦୁନାଥ ବାବୁ ଆଶ୍ଚର୍ଯ୍ୟ ହୋଇ କହିଲେ, ମାନେ ତମେ ଏ କ'ଣ କହୁଛ? ରାମ ଫୁଲ କ'ଣ ମୃତ? କିନ୍ତୁ ସେ କାଲି ରାତିରେ ମୋ ସହ ଜୀବନ୍ତ ପରି କଥା ହେଉଥିଲା। ରାମ କହିଲା, ହଁ ବାବୁ, ସେ ମୃତ, କିନ୍ତୁ ତାର ମୃତ୍ୟୁ ଏବେ ବି ରହସ୍ୟ ଘେରରେ। କେତେ ହସପୁରୀ ଝିଅଟିଏ ଥିଲା ସେ, ଦିନ ତମାମ ଏ ଘର ସେ ଘର, ଏ ଗାଁ ସେ ଗାଁ ବୁଲୁଥାଏ, କାହା ମନରେ କଷ୍ଟ ଦେଖେନି କି ଲୁହ ସହେନି, କିନ୍ତୁ ଠାକୁର ସହିଲା ନାହିଁ ବାବୁ। ଦିନେ ସକାଳେ ଖବର ଆସିଲା ଫୁଲ ସହର ଚାଲିଯାଇଛି। ଗାଁ ଲୋକମାନେ କହିଲେ, ଭଲ ହେଲା ସହରକୁ ଯାଇ ଫୁଲ ଭଲରେ ରହୁ, କିନ୍ତୁ ଆଜି ଯାଏଁ ଫୁଲକୁ ସହରରେ କେହି ଦେଖିନାହାନ୍ତି। ସେଥିପାଇଁ ସମସ୍ତେ କହୁଛନ୍ତି ସହରିଆ ଲୋକମାନେ କୁଆଡ଼େ ବହୁତ ଅତ୍ୟାଚାରୀ, ସେମାନେ ଫୁଲକୁ ମାରିଦେଇଛନ୍ତି। ଯଦୁନାଥ ବାବୁ କହିଲେ, ତେବେ ଠିକ କହିଛ ରାମ, ଫୁଲ ମୃତ, ନହେଲେ ସେ କେବଳ ରାତିରେ କ'ଣ ପାଇଁ ଆସୁଛି? ରାମ କହିଲା, ବାବୁ ସବୁଦିନ ରାତି ହେଲେ ଫୁଲର ହସିବାର ଶବ୍ଦରେ ଏ ଜଙ୍ଗଲଟା କମ୍ପିଯାଏ। ଲୋକେ ଭୟରେ କବାଟ କିଳି ଘରେ ରୁହନ୍ତି, ଯିଏ ବାହାରକୁ ବାହାରେ ଫୁଲ ତାର ଜୀବନ ନେଇଯାଏ। ଜଗନ୍ନାଥ ବାବୁ କହିଲେ, ରାମ ମୁଁ ଫୁଲର ଆତ୍ମାକୁ ମୁକ୍ତି ଦେବି ଏବଂ ସେ ରହସ୍ୟ ଘେରରେ ରହିଥିବା ଫୁଲର ମୃତ୍ୟୁର କାରଣକୁ ବାହାର କରିବି। ରାମ କହିଲା, ନାହିଁ ବାବୁ, ଆପଣ ସହରିଆ ଲୋକ, ଫୁଲ ଆପଣଙ୍କ ଉପରେ ରାଗ ସୁଝାଇପାରେ, ଆପଣଙ୍କୁ ନିଶ୍ଚିତ ଭାବରେ ସେ ଜମପୁରକୁ ପଠାଇ ଦେବ, ବରଂ ଭଲ ହେବ ଆପଣ ଏଠାରୁ ଚାଲି ଯାଆନ୍ତୁ। ଯଦୁନାଥ ବାବୁ କହିଲେ, ନାହିଁ ରାମ, ମୁଁ ଏଠାରୁ ଯିବି ସତ, କିନ୍ତୁ ଫୁଲକୁ ନ୍ୟାୟ ଦେଇ ସାରିବା ପରେ। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲା, ରାତି ହେଲା। ରାମୁର ବାରଣକୁ ନ ମାନି ଯଦୁନାଥ ବାବୁ ଘରର ବାହାରେ ଗୋଟିଏ ଖଟ ପକାଇ ଫୁଲର ଅପେକ୍ଷାରେ
ସେଇଠାରେ ଶୋଇଲି। ଆଉ ତାପରେ